କେରଳର ୱାଇନାଡ଼୍ରେ ଭୂସ୍ଖଳନରେ ଏବେ ସୁଦ୍ଧା ତିନିଶହରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି ନିଖୋଜ ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚେନେରାଙ୍କ ମୃତଦେହ ଉଦ୍ଧାର ହୋଇଛି ମୃତ ଡାକ୍ତର ଚେନେରାଙ୍କ ନିଜ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ପରାଳ ଗାଁରେ ମୃତ୍ୟୁ ଖବର ପାଇବା ପରେ ପରିବାର ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି সেই যেতিয়া আচলতে বহু লোক দুখী লোকৰ কথা ভাল তাৰ লোকসম কথা শুনান সেই আৰু মৰিগলে তই বৰ্তমান মৰ্মাহত সমস্তে বহুত লোক দুখ প্ৰকাশ কৰিছিলে খাই শুনিক বহুত উপবাস নিহাতি আৱশ্যক লা আছিলে দেখিবাৰ লোক দেখিব যি এম দেখিব কথা গাঁও গণ্ডা দেখিব কথা পিলাটো চৌদাৰীৰে তাৰ বাপা ৰহি সি জন্ম ডক্টৰ ঠিক ଆଉ କେରଳ ଯାଇଥିଲେ ସେ ଭୂସ୍କଳନରେ ସେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଶବ ବର୍ତ୍ତମାନ ସୁଦ୍ଧା ଗାଁକୁ ଆସିନାହିଁ ଚାରିଦିନ ହେଲାଣି ଟିକେ ଆସିଲେ ଟିକେ କିନ୍ତୁ ତାଙ୍କ ପରିବାର ଦେଖିକି ଟିକେ ଭୁଲ ଦେବ ଏପର୍ଯ୍ୟନ୍ତ ହେଲେଣି ତାଙ୍କର ମୃତ୍ୟୁ ହେଲେଣି ପାଞ୍ଚ ଦିନ ହେଲେଣି ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିନି ଏଇଟା ବଡ଼ ଦୁଃଖର ବିଷୟ ଗାଁର ମାଟିକି ଗାଁର ପୁଅ କେମିତି ଫେରିବ ଏଇଟା ସରକାରଙ୍କ ପାଖରେ ଟିକେ ମୋର ନିବେଦନ ସରକାର ତୁରନ୍ତ ଏହାର ପ୍ରତିକାର କରି ଗାଁକୁ ପଠାନ୍ତୁ